ଏଠି ଲେବର କାର୍ଡ ମଧ୍ୟ ଆମ ଲୋକ ପାଇପାରିଲେନି। ଦୁଃଖର ସହିତ କହୁଛି, ଆମର ମୋ ଭାଗ୍ୟ ବି ଆପଣମାନଙ୍କ ଭାଗ୍ୟ ସହିତ ଜଡ଼ିତ। ମୁଁ ଯଦି ସେଇଭଳି ଗୋଟେ ସୁଯୋଗ ପାଏ, ସେଇଭଳି ଯଦି ଗୋଟେ ସୁଯୋଗ ପାଏ, ମା ସାରଳା କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ଏଇ ଅଞ୍ଚଳର କୋଉ ମା ଆଖିରେ ଲୁହ ରହିବ ନାହିଁ। ମୁଁ ତ କେବଳ ମୋ କ୍ଷୋଭଟା ଜଣେଇ ପାରୁଛି, ତମ ସାଙ୍ଗରେ ଅଛି, କିଛି ତ କରିପାରୁନି। ଗୋଟେ ସଂଗଠିତ ଦଳ ଭିତରେ ଅଛି, ଶୃଙ୍ଖଳିତ ଦଳ ଭିତରେ ଅଛି, ଗୋଟେ ଡିସିପ୍ଲିନ ଭିତରେ ଅଛି, କିନ୍ତୁ ପାରାଦୀପରେ ଗୋଟେ ଆନ୍ଦୋଳନ ଯେବେ ଯାଏ ହେଇନି, ଏମାନେ କେହି ଶୁଣିବେନି। ମୁଁ ସେ ଆନ୍ଦୋଳନ ନ କଲେ ବି ମୁଁ ଜାଣିଛି ଆଗାମୀ ପିଢ଼ି କରିବେ। କେତେ ଦିନ ଧୈର୍ଯ୍ୟ ରଖିବେ? ଯଦି ଦଶଟି ମୋତେ ମିଳନ୍ତେ, ମୁଁ ଏଠି ପ୍ରତିନିଧିତ୍ୱ ନ କଲେ ବି ପାରାଦୀପ କଣ୍ଟ୍ରୋଲ ହେବି। ଏମଏଲଏ କାହାକୁ ଚିହ୍ନିଛନ୍ତି କି? ଆଗେ ସିଏ ଚିହ୍ନନ୍ତୁ ଲୋକ, କିଏ ଆମ ଲୋକ, କିଏ ନବୀନଙ୍କ ଲୋକ, ଆଗେ ସିଏ ଚିହ୍ନନ୍ତୁ, ମା ମାନଙ୍କ କଥା ଟିକେ ବୁଝନ୍ତୁ, ଏବଂ ଏତିକି ଆପଣମାନେ ଭରସା ରଖନ୍ତୁ କି ଆମକୁ ଗୋଟାଏ ଉଚ୍ଚ ଉପର ମାନେ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମେନ୍ ପରାମର୍ଶଦାତା ଅଛନ୍ତି, ତାଙ୍କ ନିକଟକୁ ଏଇ କଥାଟା ନବୁ। ଗୋପବନ୍ଧୁ ବାବୁ ବି ସେ ମିଟିଂରେ ଥିଲେ, କିନ୍ତୁ ଆମର ସାଂସଦଙ୍କୁ ଦାୟିତ୍ୱ ଦିଆଗଲା। ମୁଁ ସାଂସଦଙ୍କୁ ପଚାରେ, ମୁଁ କଣ କରିବି, କେହି ଯାଉନାହାନ୍ତି, ମୁଁ କହିଲି ମତେ ନେଇକି ଯାଉନା। ସୁଭାଷ ସିଂ ଥିଲେ, ଆମେ ସମସ୍ତେ ସେ ରାଜି ହେଇଥିଲୁ। ଆରେ ବିଚାରା, ତାକୁ ଦୋଷ ଦେଇ କଣ, ସିଏ ତ ତାକୁ ବାନ୍ଧି ରଖୁଛନ୍ତି, ତାହାର ଇଚ୍ଛା ଶକ୍ତି ଅଛି, ସିଏ ଚିଠି ପିଠି ଲେଖି ଯୋଉ ଓଡ଼ିଶା ସରକାର ଗୋଟେ ନିର୍ମାଣ ଶ୍ରମିକ ସଂସ୍ଥା ଖୋଲିଛନ୍ତି, ଏବେ ଯିଏ ରାଜ୍ୟସଭାକୁ ଯାଇଛନ୍ତି ସୁଭାଷ ସିଂ ତାର ସଭାପତି, ଆଉ ଦେବାଶିଷ ସାମନ୍ତରାୟ ତ ତାଙ୍କୁ ଥରେ ନେଇକି ଯାଇଥିଲେ, ସେଠିକି କାର୍ଡ଼ ପାଇନାହାନ୍ତି କ'ଣ। ସେଠି ଇଣ୍ଡଷ୍ଟ୍ରିଆଲ ଲେବର ଯେଉଁମାନେ ଅଛନ୍ତି, ନିୟମ ଅନୁସାରେ ସେମାନେ ମଜୁରୀ ପାଆନ୍ତି। ଦେବାଶିଷ ସାମନ୍ତରାୟ ଯାହା କହୁଛନ୍ତି ସେ ନିଜେ ବୁଝିନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ସୁଯୋଗ ପାଇଲେ ସେ କରିବେ, ଏ ସୁଯୋଗ କଟକ ସହରରେ ପାଇଥିଲେ, କ'ଣ ହେଲା? କଟକ ସହରକୁ ଆସି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ତାଙ୍କ ଘର ହେଉଛି ତିର୍ତ୍ତୋଲ, ତିର୍ତ୍ତୋଲ ଇଣ୍ଡିପେଣ୍ଡେଣ୍ଟରୁ, ସେଠି ଯାଇ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଆଉ ପାରାଦୀପ ବିଧାୟକ ହେବା ପାଇଁ ସେ 2009 ଚେଷ୍ଟାରେ ଅଛନ୍ତି, କାରଣ ପାରାଦୀପରେ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛି, ଦେବାଶିଷ ସାନ୍ତରା ଟିକେ ଏ କମ୍ପାନୀମାନଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ତାଙ୍କର ସେ ଲୋଭ। ଆଉ ଦଳୀୟ ଶୃଙ୍ଖଳା ଭିତରେ ଅଛନ୍ତି ବୋଲି କହିପାରୁନାହାନ୍ତି, କହିଲେ ତ ଏ କଥା, ଆଉ ଶୃଙ୍ଖଳା କାହିଁ? ପାରାଦୀପରେ ଜଣେ ବିଧାୟକ ଅଛନ୍ତି, ସେ ବିଧାୟକ ଲୋକଙ୍କୁ ଚିହ୍ନିନାହାନ୍ତି ବୋଲି ଯେତେବେଳେ ଦେବାଶିଷ ସାନ୍ତରା କହୁଛନ୍ତି, ଦଳୀୟ ବିଧାୟକଙ୍କୁ ନିନ୍ଦା କରୁଛନ୍ତି, ଆଉ ଦଳୀୟ ଶୃଙ୍ଖଳା କେଉଁଠି ଅଛି? ତେଣୁ ସେ କଥା କିଛି କହିବାର ନାହିଁ, ତାଙ୍କ କଥାର କିଛି ମୂଲ୍ୟ ନଥାଏ।